ମୟୂରଭଞ୍ଜ ଜିଲ୍ଲା ଯୋଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ଟାଙ୍ଗାବେଲ ଅଞ୍ଚଳରେ ଚଢ଼ାଉ। ଗୋଟେ ଚିପ୍ସ ବୋଝେଇ ଡମ୍ପର ସହ ଏକ ମଙ୍କଡ଼ା ପଥର କ୍ୱାରି ବୋଝେଇ ଟ୍ରାକ୍ଟରକୁ ଜବତ କଲା ଯୋଶୀପୁର ରାଜସ୍ୱ ବିଭାଗ। ଚିପ୍ସ ବୋଝେଇ ଡମ୍ପରଟି ଚଢ଼ାଉ ବେଳେ ଆସୁଥିବା ବେଳେ ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟରଟି କରଞ୍ଜିଆ ତହସିଲ ସରଧାରୁ ଆସୁଥିଲା। ଏହି ସମୟରେ ଟାଙ୍ଗବେଲା ଠାରେ ଜବତ କରିଛି ରାଜସ୍ୱ ବିଭାଗ।